ହାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଦେଖନ୍ତୁ, ମୋର ଆଜି ପ୍ରଥମ ପାଳି ମଙ୍ଗଳାର ଓଷା, ସେଥିପାଇଁ ମୁଁ ଆଜି ଘରୁ ଆପଣଙ୍କୁ ଟିକେ ଦେଖାଇ ନେଇଛି। ମୁଁ ମଙ୍ଗଳାଙ୍କୁ ଏମିତି ପୂଜା କରିଛି ଘରେ, ମାଆଙ୍କୁ ପୂଜା ହେଇଛି, ତାପରେ ଧୂପ ଦୀପ ଲାଗିଛି ମୋର ଘରେ। ଏବେ ମୁଁ ଠାକୁରଙ୍କ ପାଇଁ ସବୁ ସଜାଡ଼ି ନେଇଛି, କର୍ପୂର, ହଳଦୀ, ଫଳ। ହଳଦୀ ତ ମାଆଙ୍କର ମେନ୍, ହଳଦୀ, ସିନ୍ଦୁର, ଝୁଣା। ଏଠି ଅଦା, ଗୋଲମରିଚ, ଛେନା, ଫୁଲ ମାଳଟେ କରିଛି, କଦଳୀ, ଅଙ୍ଗୁରୁ, ବାକି କ୍ଷୀର। ଆଉ ଘରେ ବି ମୁଁ ପଣା କରି ପୂଜା କରେ। ଦେଖନ୍ତୁ, ଏବେ ଆମର ପନ୍ଥେଇ କେମିତି ନୂଆ ପନ୍ଥେଇ ହେଇଛି, ଆପଣଙ୍କୁ ନିଶ୍ଚୟ କମେଣ୍ଟସରେ ଜଣେଇବେ। ମୁଁ ଏଠି ମୁରୁଜଟାକୁ ପକାଉଛି। ଏଠି କଳସ ରହିବେ, ବାକି ସେପଟେ ବଡ଼ ପଟେ ପଣା ଦିଆହେବ ମାଆଙ୍କୁ। ମୁରୁଜଟାକୁ ଏମିତି ଦେଇଦେଉଛି। ମଙ୍ଗଳାର ଓଷାଟା ବହୁତ ବହୁତ ଭଲ ଲାଗେ, ମାନେ ବହୁତ ପରିବେଶଟା ବହୁତ ବଢ଼ିଆ ଲାଗେ। ପାଞ୍ଚ ପାଳି ଏ ବର୍ଷ, କିନ୍ତୁ ପାଞ୍ଚ ପାଳି ପଡ଼ୁଛି। ଯେହେତୁ ହୋଲି ଦିନ ପଡ଼ିଯାଉଛି ମଙ୍ଗଳବାର, ସେଥିପାଇଁ ପାଞ୍ଚ ପାଳି ଏ ବର୍ଷ ପଡ଼ୁଛି। ପୂର୍ଣ୍ଣିମା ବାସି ମଙ୍ଗଳବାର ପଡ଼ିଯାଉଛି। ଆମେ ତ ଛାତ ଉପରେ କରୁଥିଲୁ, ବହୁତ ସମସ୍ତେ ବହୁତ ଲୋକ ଥିଲେ, ମାନେ ସେ ସାଙ୍ଗ ହିଁ କରୁଥିଲୁ, ଭଲ ଲାଗୁଥିଲା। ଏବେ କିନ୍ତୁ ବହୁତ ଟିକେ କମି ଯାଇଛନ୍ତି। ଆମେ ଏବେ ଚାରି ଜଣ ପାଞ୍ଚ ଜଣ ମିଶିକି ଏମିତି କରୁଛୁ, ସେଥିପାଇଁ ଏମିତି ପନ୍ଥେଇ ତିଆରି କରି ନେଇଛୁ। ଟିକେ ରଙ୍ଗ ମୁରୁଜ ତ ପଡ଼େ, ଏମିତି ରଙ୍ଗ ମୁରୁଜ ପକାଇ ନେଉଛୁ। ମୁଁ ହିଁ ତ ପକାଉଛି। ଦେଖନ୍ତୁ, ତାପରେ ବି ମାନେ ପନ୍ଥେଇଟା ଯେମିତି ମାଟିରେ ହୁଏ, ଏଇଟା ତ ସିମେଣ୍ଟରେ ହେଇଛି, କିନ୍ତୁ ମାଟିରେ ପନ୍ଥେଇଟା ହେଲେ ଆହୁରି ବଢ଼ିଆ ଲାଗେ। କିନ୍ତୁ ଯାହା ଯେଉଁଠି ସୁବିଧା ମିଳିବ, ମାଆଙ୍କର ଯେଉଁଠି ଯେମିତି ମିଳିବ, ଆମେ ସେମିତି ପୂଜା କରିଦେବା। ତେଣୁ ଦେଖନ୍ତୁ, ମୁଁ ଏବେ ଚାରିଆଡ଼େ ପକାଇ ନେଇଛି ମୁରୁଜ। ଏବେ କଳସ ରଖିବା ପାଇଁ ଧାନ ପକାଇ ନେଲି। ଧାନ ଭିତରେ ପାଣି ଢାଳ ରଖିଲି କଳସ ବସିବା ପାଇଁ। ଗୋଟେ ଆମ୍ବ ଡାଳ ଦେଇଦେଲି, ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଦେଇଦେଇଛି। ଏବେ କଦଳୀଟା ଦେଲି, ତା ଦେହରେ ଗୋଟେ ନାଲି ଫୁଲଟେ ଦେଇଦେଉଛି। ଦେଖନ୍ତୁ, ଇଏ ଯେଉଁ ମା ଦେହରେ ଗଙ୍ଗା ଜଳ, ଅଗୁରୁ, ଚନ୍ଦନ ସବୁ ପଡ଼ିଯାଇଛି। ଏବେ ହଳଦୀ ମୁଁ ନେଇଥିଲି ଯେଉଁ ପକାଇ ନେଲି। ସମସ୍ତେ ଯିଏ ହଳଦୀ ନେଇଥାନ୍ତି ପକାଇ ନିଅନ୍ତି, ଆଉ ଗୁଆ, ଯାହାର ଗୁଆ ସବୁ ନେଇଥିବେ ସବୁ ରହିବ। ଏସବୁ ଫୁଲ ଘରୁ ସବୁ ଫୁଲ ଫଳ ସମସ୍ତେ ଏକାଠି ସବୁ ଆଣିଛୁ। ଏଇ ଯେଉଁ ଗୁଆ, ଏଥିରେ ଯେତେ ଜଣ ଓଷା କରିବେ ସେତେଟା ଗୁଆ ବସିବ ମାଆଙ୍କ ପାଖରେ। ଦେଖନ୍ତୁ, ମୁଁ ଏବେ ପଥେଇକୁ ହଳଦୀରେ ଏମିତି ଲିପି ନେଉଛି। ମାଆଙ୍କର ହେଉଛି ହଳଦୀ ହିଁ, ହଳଦୀ ଗୁରୁ ଗୁରୁ ହିଁ ହୁଅନ୍ତି। ପନ୍ଥେଇଟା ପୁରା ହଳଦୀ ହୁଏ, ବହୁତ ଭଲ ଲାଗେ ସେଥିପାଇଁ। ଆପଣମାନେ ତ ଦେଖିଥିବେ, ମୁଁ ଆର ବର୍ଷ ବି ଭିଡ଼ିଓରେ ବି ଛାଡ଼ିଥିଲି ମାଆଙ୍କର ପନ୍ଥେଇ ପୂଜାର। ବହୁତ ବଢ଼ିଆ ବାଗରେ ମାନେ ପନ୍ଥେଇଟା ପୂଜା କେବଳ ହଳଦୀ। ଆମର ଯେତେକ ଅଛନ୍ତି ଗାଁରେ ସବୁ ପୂଜା ହୁଏ, ସବୁଠି ବାସ୍ ପୂଜା ହୁଏ, ହଳଦୀ ପାଣି ଦିଆ ହୁଏ, କିନ୍ତୁ ଆମର ଏମିତି ହଳଦୀରେ ପୁରା ପନ୍ଥେଇଟା ଲିପା ହେଇଯାଏ। ଏମିତି କଲେ ବି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏବେ ସବୁତକ ହଳଦୀକି ମୁଁ ପନ୍ଥେଇରେ ଲିପି ନେଉଛି। ଏବେ ମୋର ହଳଦୀ ଲିପା ସରିଲା। ଏବେ ଯେଉଁ ଗୁଆ ହଳଦୀରେ ଦିଆ, ହଳଦୀରେ ପାଣିରେ ପୁରା ହଳଦୀରେ ବୁଡ଼ିଆ ହେଇଥିଲା, ଏବେ ଗୁଆ ସମସ୍ତ ଯାହାର ଯିଏ ଓଷା କରିବେ ସବୁ ଗୁଆ ଗୋଟି ଗୋଟି ହିଁ ଥୁଆ ହେବ। ଏ ଗୁଆ ପାଞ୍ଚ ପାଳି ପରେ ପାଣିରେ ପଡ଼ିଯିବ। ଏବେ ମାଆଙ୍କୁ ଅଳତା ଦିଆହେଉଛି। ଦେଖନ୍ତୁ, ଅଳତା, ସିନ୍ଦୁର, ହଳଦୀ ମାଆଙ୍କର ହେଉଛି ଶୁଭ ସଂକେତ। ମାଆଙ୍କର ଏସବୁ ନିହାତି ଦରକାର। ଏବେ ଦେଖନ୍ତୁ, ଗୁଆ ସବୁ ଥୁଆ ହେଇଗଲା। ଆମେ ଯେତେ ଜଣ ଓଷା କରିବୁ ସେତେଟା ଗୁଆ। ତାପରେ ଏବେ ଗୁଆରେ ଚନ୍ଦନ ମୁଁ ଲଗାଉଛି। ଟିକେ ଫୋନ୍ଟା ଏପଟ ସେପଟ ହେଇଯାଉଛି, କାରଣ ନିଜେ ଫୋନ୍ ଧରିକି ନିଜେ କାମ କରୁଛି, ସେଥିପାଇଁ। ଦେଖନ୍ତୁ, ଏବେ ମୁଁ ହଳଦୀ, ମୁଁ ସରି, ଚନ୍ଦନ ଦେଇଦେଲି କଳସରେ ଆଉ ଗୁଆରେ ଦେଇଦେଲି। ମାଆଙ୍କୁ ନାଲି ବସ୍ତ୍ର ଖଣ୍ଡେ ଦିଆହେଲା। ତାପରେ ଏବେ ମୁଁ ସିନ୍ଦୁର ଦେଇ ନେଉଛି ଗୁଆ ଉପରେ, ଚନ୍ଦନ ସିନ୍ଦୁର। ଏମିତି ଟୋପି ଟୋପି ବି ସବୁଆଡ଼େ ଦିଆ ହେଇଯିବ ଚନ୍ଦନ ସିନ୍ଦୁର। ଅଳତା ଦିଆ ହେଇଥିଲା, ତାପରେ ଚନ୍ଦନ, ତାପରେ ସିନ୍ଦୁର ଏବେ ଦିଆ ହେଇଗଲା। ଦେଖନ୍ତୁ କେମିତି ମୁଁ ପନ୍ଥେଇକି ସଜ କରିଛି, ନିଶ୍ଚୟ ମୋତେ କମେଣ୍ଟସରେ ଜଣେଇବେ। ଏବେ କଳା ଦେଉଛି, କଳା ଟିକେ ଟିକେ ଦେଇ ଦେଉଛି ଚନ୍ଦନ ସିନ୍ଦୁର, ତାପରେ କଳା ଦେଇଦେଲି। ଅଳତା, ସିନ୍ଦୁର, ହଳଦୀ, କଳା ଇଏ ମାଆଙ୍କର ତ ପ୍ରିୟ ଜିନିଷ ଇଏ। ତାପରେ ଆମ୍ବ ଡାଳ ଦିଆହେଲା, ଚନ୍ଦନ ସିନ୍ଦୁର ଦିଆ ହେଇଛି ଆମ୍ବ ଡାଳରେ। ଏବେ ଆମ୍ବ ଡାଳଟେ ଦିଆହେଲା। ଏବେ ତା ଦେହରେ ଦୁବ, ବରକୋଳି ପତ୍ର, ବେଲପତ୍ର ଦିଆହେଲା। ତା ଦେହରେ ଟିକେ ଏବେ ଚନ୍ଦନ ସିନ୍ଦୁର ଦିଆହେଇଯିବ। ଦେଖନ୍ତୁ ଆଉ ଟିକେ ଦୁବ, ବରକୋଳି ପତ୍ର ଦିଆହେଲା କଳସ ଉପରେ। କଳସରେ ଫୁଲ ବି ଦିଆହେଲା। ଏବେ ଦେଖନ୍ତୁ ଆମେ 2 ଜଣ 2ଟା ମାଳ କରିକି ନେଇଥିଲୁ, ମାଳ ମାଆଙ୍କୁ ଦିଆହେଲା। ଏଇଟା ମୁଁ କରିଥିଲି ଧଳା ମାଳଟା, ଏମିତି ରଖିଲି। ଦେଖନ୍ତୁ ଚମ୍ପା ଟଗର, କେବଳ ମାଆଙ୍କର ନାଲି ଫୁଲ ଦରକାର, ଯେହେତୁ ମୋ ପାଖରେ ନାଲି ଫୁଲଟା ନଥିଲା ଆଭେଲେବୁଲ୍, ମୁଁ ସେଥିପାଇଁ ଚମ୍ପା ଟଗର ଥିଲା ସେଥିରେ କରିନେଲି। ଏବେ ଫୁଲ ଯିଏ ଯାହାର ଆଣିଥିଲେ ମୁଁ ଏବେ ସଜେଇ ନେଉଛି। ଯେଉଁ ବଡ଼ ଦିଦି ଆମର ପୂଜା କରନ୍ତି ତାଙ୍କର ଦେହ ଟିକେ ଅସୁସ୍ଥ, ସେଥିପାଇଁ ସିଏ ମୋତେ ସବୁ ବତଉଥାନ୍ତି, ମୁଁ ପୂଜା ସବୁ କରୁଥାଏ। ସେ ଯାହା ସବୁ ଯାହା ଯେମିତି କହୁଥାନ୍ତି ମୁଁ ସବୁ ଗୋଟି ଗୋଟିକି ସେମିତି ହିଁ କରୁଥାଏ। ଦେଖନ୍ତୁ ନାଲି ଫୁଲରେ ଏବେ ଫୁଲରେ ମାଆଙ୍କୁ ପୁରା ମଣ୍ଡନ ହେଇଗଲା। ଆଶ୍ଵିନ ମଙ୍ଗଳବାର ଅଛି, ନିଶା ମଙ୍ଗଳବାର, ଏଇଟା ହେଉଛି ଚୈତ୍ର ମଙ୍ଗଳବାର। ଚୈତ୍ର ମଙ୍ଗଳବାର ପ୍ରଥମ ପାଳି ସମସ୍ତେ କରନ୍ତି, ଚୈତ୍ର ମଙ୍ଗଳବାର, ଆଶ୍ଵିନ ମଙ୍ଗଳବାର ବି କରନ୍ତି। ଏଇଟା ଅପରାଜିତା ଫୁଲ, ମାଆଙ୍କର ଅପରାଜିତା ଫୁଲ ବି ମା ପିନ୍ଧନ୍ତି, ଦୁର୍ଗାଙ୍କର ପ୍ରିୟ ଫୁଲ ଇଏ। ସେଇ ତ ଦୁର୍ଗା, ସେଇ ତ ମଙ୍ଗଳା, ସେଇ ତ ତାରିଣୀ, ସେଇ ତ ସବୁ ତ ସେଇ ମା ହିଁ ଗୋଟିଏ। ମା ମଙ୍ଗଳା ନାଁ ଶୁଣିଦେଲେ ମନ ଭିତରଟା ଭକ୍ତିମୟ ହେଇଯାଉଛି। ଦେଖନ୍ତୁ ଏଠି ଦୀପ, ଯିଏ ଯାହାର ଦୀପ ଆଣିଥିଲେ ସବୁ ମାଆଙ୍କ ନାଁରେ ଲଗିଆ ହେଇଗଲା। ଦେଖନ୍ତୁ ମୁଁ କେମିତି ସଜେଇଛି, ନିଶ୍ଚୟ ମୋତେ କମେଣ୍ଟସରେ ଜଣେଇବେ। ଏପଟେ ଆମର ଫଳ କଟା ଚାଲିଛି, ଏପଟେ ମାଆଙ୍କର ଫୁଲରେ ସଜା ହେଇଗଲା। ଏବେ ମୁଁ ବହି ବୋଲୁଛି, ବହି ବୋଲା ସରିଲେ ଭୋଗ ଆରମ୍ଭ ହେବ। ଏପଟେ ନଡ଼ିଆ ତକ ଭଙ୍ଗା ହେଇ ଥୁଆ ହେଇଛି, ଏପଟେ ଅଙ୍ଗୁରୁ, କଞ୍ଚା ଆମ୍ବ ସବୁ କଟାକଟି ହେଇକି ଚାଲିଛି, ଡାଳିମ୍ବ ଛଡ଼ିଆ ହେଉଛି। ପଣା ଆମର ଏତକ ବହୁ, ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ ମୋର ଆର ବର୍ଷର ବହୁତ ପଣା ହୁଏ ଆମର, ତଥାପି ଏଥର ଏତକ ବି ପଣା ହେଇଛି। ତାପରେ ପଣା ଚକଟା ହେଇକିରି ଏବେ କଳସଙ୍କୁ ଭୋଗ ଦିଆହେଲା, ମୁଁ ଭୋଗ ଲଗାଉଛି। ଦେଖନ୍ତୁ ମାଆଙ୍କୁ ଏଥର ପଣା ଦିଆହେଲା, 3 ଥର କରି ପଣା ପାଣି କରି ଢାଳିଲି। ଦେଖନ୍ତୁ 3 ଥର, ଥର ଥର କରି 3 ଥର କରି ପଣା ଦିଆହେବ। ତାପରେ ଦେଖନ୍ତୁ ପାଣି ଦିଆହେଲା, ପଣା ପାଣି ତ ଦିଆହେବ। ଏବେ ପଣା ପାଣି ଦିଆ ସରିଗଲା ମାଆଙ୍କୁ, ମାଆଙ୍କର ପୂଜା ସରିଗଲା। ଦେଖନ୍ତୁ ଏବେ ଆମେ ସବୁ ପୁଷ୍ପାଞ୍ଜଳି ଦେବା ପାଇଁ ମାଆଙ୍କୁ ବନ୍ଦା ଫନ୍ଦା କରିବୁ। ଚାଉଳ ଫୁଲରେ ବନ୍ଦା ଫନ୍ଦା ମାଆଙ୍କୁ କଲୁ। ଦେଖନ୍ତୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା ମଙ୍ଗଳା।